ଆମ ସାଙ୍ଗପଣ ପ୍ରଥମ ଶ୍ରେଣୀରୁ ଆରମ୍ଭ ହୋଇଥିଲା। ସେତେବେଳେ କେବେ ବି ଆମ ଭିତରେ ଏଇ କାଗଜ ଟଙ୍କାର ମୂଲ୍ୟ ନଥିଲା। ଆଜି ତୁ କହୁଛୁ ଟଙ୍କା ନାହିଁ ତ ସମ୍ପର୍କ ନାହିଁ। ହୁଏତ ତୁ ଏଇଟା ମଜାକରେ କହୁଛୁ, କିନ୍ତୁ ଶୁଣିବାକୁ ଏଇଟା ବହୁତ କଷ୍ଟ ଲାଗୁଛି। ମୋର ଏବେ ଟିକେ ଖରାପ ସମୟ ଚାଲିଛି, କିନ୍ତୁ ତୋ ପାଇଁ ମୋ ଭଲ ପାଇବା ବଦଳିନି। ପଇସା ଆଜି ନାହିଁ, କାଲି ଆସିବ, କିନ୍ତୁ ପିଲାଦିନର ସାଙ୍ଗ ଯଦି ଥରେ ହଜିଗଲା, ତାକୁ କୋଟିଏ ଟଙ୍କା ଦେଲେ ବି କେବେ ପାଇବୁନି। ତୋର ଏଇ ଗୋଟିଏ ଧାଡ଼ି ମୋ ପଇସାର ଅଭାବ ଠାରୁ ମତେ ବେଶୀ କଷ୍ଟ ଦଉଛି। ଯଦି ଟଙ୍କା ହିଁ ସମ୍ପର୍କର ମୂଳଦୁଆ, ତେବେ ବୋଧେ ଆମ ପିଲାଦିନର ସେଇ ନିଷ୍ପାପ ସାଙ୍ଗପଣ ଆଜି ବଡ଼ ହେଲା ପରେ ସ୍ୱାର୍ଥରେ ବଦଳି ଯାଇଛି। ପଇସା ପାଇଁ ହୁଏତ ବହୁତ ସାଙ୍ଗ ମିଳିବେ, କିନ୍ତୁ ବିନା ସ୍ୱାର୍ଥରେ ସାଙ୍ଗ ବୋଲି ଡାକିବାକୁ କେହି ନଥିବେ।